महाकाय सूर्यकोटे समप्रभं निर्विघ्नं कुरु मे देवं सर्वकार्येषु सर्वदा। नमस्कार दर्शक बंधु, आज कलिंग टीवी राशिफल कार्यक्रम आपण मानक स्वागत एवं अभिनंदन। आज राशिफल कार्यक्रम आरंभ करबा पूर्व आम जाणिनवा कौन रही आज दिन पंचांग। आज हूँ अगस्त मास 24 तारीख 2024 मसीह सिंह 9 दिन भाद्रमास कृष्ण पक्ष पंचमी तिथि शनिवार। आज हूँ श्रीमंदिर रेखा पंचमी अश्विनी नक्षत्र मेष चंद्र। आज अमृत समय बा शुभ समय बा शुभ बेला दिवा 9:33 ठार 12:45 पर्यंत। आज राहु काल बा अशुभ काल प्रात 5:32 ठार 7:07 पर्यंत, 1:19 ठार 2:53 पर्यंत एवं अपराह्न 4:27 ठार 6:01 पर्यंत। आज हे वृष सिंह और कन्या राशि घातबार एवं मेष राशि घात चंद्र। ये आज दिन पंचांग। एवं आसतु जाणी आज दिन में जन्मग्रहण कर व्यक्तित्व कौन रही पारे। आज हूँ अगस्त मास 24 तारीख 2024 मसीह जार मूलांक हूँ 4। आज दिन में जन्मग्रहण करें बहु ज्ञान अधिकारी ही था, सरल जीवन जापन करते, धर्म भावापन्न होता, बहुत भूसंपदर अधिकारी ही था, संगीत प्रिय होता, सत स्वभावयुक्त होता, सत चिंताधारा युक्त मध्य था। आज दिन में जन्मग्रहण करक्ति व्यक्तित्व एवं आसतु जाणी आज दिन में 12 राशि राशिफल केमी कटिव आपण मानकर आज दिन। प्रथम मेषराशि, मेषराशि आम देखा अश्विमेष 1/2। अश्विमेष जात व्यक्ति मानकर शारीरिक सुस्थता रहा, मानसिक स्थिरता रहा, चित्त प्रफुल्लित रहा, कार्य क्षेत्र में आप आगे जापरेंगे, मानसिक शांति मिलवा सहित दीर्घ दिन स्वप्न आपणकर साकार होगा सहित आपन कौन से अफर मिल पाए। द्विजा मेष जात व्यक्ति मानकर पिला पाठ पढ़ुंट, भल पाठ पढ़े, आग्रह आसव, उत्साह जन्म जन्म हो, दीर्घ दिन कौन सी चिंता रही निश्चित परिपूर्णता लाभ कर, नूतन कर्म क्षेत्र निजुक्त हे, उच्चशिक्षा लाभ निम्त परीक्षा दूसरे सक्सेस हो पार, एक्सट्रा करिकुलर किसी अच्छे कौन से कला विद्या अच्छे से बहुत सम्मान पाइबार जथेष संभावना रही। कृतिका मेष जात व्यक्ति मानक आजिका दिन में जब आप कर्म क्षेत्र में अच्छा बहुत उन्नति करेंगे, आपणकर टैलेंट, आपणकर कर्म, आपणकर धैर्य, आपणकर धीशक्ति, आपणकर कार्य करिवार कौशल समस्त को आग्रहित कर, समस्त निकटवर्ती हो पारे, प्रमोशन घटी पारे, अफर किसी पाई एवं आर्थिक चिंता दूरीभूत होगा सहित समस्त सहित सुसंपर्क आप स्थापन करते। आम देखा मेष राशि जन्मचंद्र कल्याणकार अटे, मात्र मेष राशि गात चंद्र होती आपण को विशेष भाव में खराब फल प्रदान करें, एथिपाय आपण भगवान लक्ष्मीनारायण को पूजा अर्चना करने सहित ओम अंगारकाय नमः उक्त मंत्री को जप करते देखिए आज दिन टे कल्याणकारक है। आस देखा वृष राशि, वृष राशि प्रथम आम देखा कृतिका वृष 3/2। कृतिका वृष जात व्यक्ति मानकर मानसिक चिंताधारा परिवर्तन आसव, मन भितर नेगेटिव थॉट्स आसवा, मन भितर दुख दुर्दिन आसी पारिबा, मन भितर विभिन्न प्रकार समस्या उद्रेक होबार जथेष्ट संभावना रही, मानसिक चिंता बहुत हो, शारीरिक असुस्थता रहा, भाई बंधु कुटुंब सहित सुसंपर्क रहा, मन भितर चिड़चिड़ापण जो शत्रु उत्पन्न होबार संभावना रही। रोहिणी पुरुष जात व्यक्ति मानकर जब आप कौन से कार्य को व्यवहार से नेगेटिव थॉट्स आसवा, मानसिक अशांति भितर रहा, कर्म क्षेत्र में टेंशन रहा, विभिन्न प्रकार समस्या घेर में आप फसी जबार संभावना रही, आर्थिक चिंता बहुत हैरान कर दे पारे एवं विभिन्न प्रकार समस्या घेर में आपको बंदी करवा आपको नेगेटिव थॉट्स आसवा, दिन टे अशांतिकर परिवेश कटार संभावना रही। मृगशिरा पुरुष जात व्यक्ति मानकर जब आप बिजनेस करने को बाहर बिजनेस करर्थर अभाव रहा, कौन से कारण आप ब्लेम होगा, आपन के ठकी दे पार, आपण कोई टंका मीछ खच कही हड़प कर नहीं जावा, निज लोक मैंने शत्रु होगा सहित परिवार वर्ग असंतोष देखा जबार संभावना रही। वृष राशि द्वादश चंद्र अशुभत्व प्रदान कर, सहित वृष राशि घातबार होती आपण को विशेष भाव में खराब फल प्रदान करें, ये आप भगवान लक्ष्मी नारायण को पूजा अर्चना करने सहित ओम ऐं जं गिं शुक्राय नमः उक्त मंत्रटे को जप करंतु। देखिए आज दिन टे कल्याणकारक है। आसन देखा मिथुन राशि, मिथुन राशि प्रथम आम देखा मृगशिरा मिथुन 5/3।
ମୃଗଶ୍ରାମିତ ନଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ସକ୍ସେସ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ମାନସିକ ଶାନ୍ତି ଆପଣ ପାଇବା, ଚିତ୍ତ ପ୍ରଫୁଲ୍ଲିତ ହେବା, ଶତ୍ରୁମାନେ ପରାଜିତ ହୋଇପାରିବା, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା, ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆର୍ଦ୍ରାମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, କେସ୍ ବାସ ହେଇଛି, ମାଲି ମକଦ୍ଦମା ହେଇଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର୍ ମିଳିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ମାନସିକ ଶାନ୍ତି ମିଳିବା ସହିତ ଆପଣ ଆଜି କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିପାରନ୍ତି। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ନେତୃତ୍ୱମୂଳକ କାମ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ସେଥିରେ ବେଶ ଆଗକୁ ଯିବାର ସମ୍ଭାବନା ରହିଛି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ, ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ବୁଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ ସାତ ବାଇ ଚାରି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କାହାରି ସହିତ ଆପଣଙ୍କର ବୁଝାମଣା ଠିକ୍ ହେବ ନାହିଁ, ଅର୍ଥର ଅଭାବ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ରହିବା ସହିତ କର୍ମକ୍ଷେତ୍ରରେ ଆଜି ଦୁଃଖ ଦୁର୍ଦିନ ଆସିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଦ୍ୱନ୍ଦ୍ୱ, ଶାରୀରିକ ଅସୁସ୍ଥତା, ଭାଇବନ୍ଧୁ କୁଟୁମ୍ବରେ କଳହ, ମାନସିକ ଯନ୍ତ୍ରଣା ଏବଂ ପାଠପଢ଼ାରେ ବ୍ୟାଘାତ ହେବା ସହିତ କର୍ମକ୍ଷେତ୍ରରେ ଟେନସନ୍ ହେବା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଫସିଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, ପାରିବାରିକ ଜୀବନରେ ଅଶାନ୍ତି ରହିବା, କେହି ଆପଣଙ୍କୁ ଠକିଦେବା, ଅର୍ଥର ଅଭାବ ଦେଖାଯିବା, ଶତ୍ରୁ ବହୁତ ହେବା ସହିତ ଆପଣ ସଫଳ ବ୍ୟବସାୟୀ ହେଲେ ମଧ୍ୟ ଚିନ୍ତିତ ରହିବାର ସମ୍ଭାବନା ରହିଛି। କର୍କଟ ରାଶିରେ ଦଶମ ଚନ୍ଦ୍ର ଅଶୁଭତା ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ ଦଶ ବାଇ ପାଞ୍ଚ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ କୌଣସି ପରିବର୍ତ୍ତନ ଆସିପାରେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହୋଇପାରନ୍ତି, ଧାର୍ମିକ କାର୍ଯ୍ୟରେ ମନ ଲଗାଇବା, ସତ୍କର୍ମ କରିବା, ଆଜିକା ଦିନରେ ପରୋପକାର କାମ କରିବା, କାହାର ଉପକାର କାମ କରି ବେଶ ପ୍ରଶଂସିତ ଆପଣ ହୋଇପାରନ୍ତି, ସମସ୍ତଙ୍କ ଠାରୁ ଆଦର, ସମସ୍ତଙ୍କ ଠାରୁ ସ୍ନେହ ପାଇପାରିବା, କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିପାରିବେ ଏବଂ ଦୁଃଖ ଦୁର୍ଦିନ ରହିବା ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ବେଶ ସମ୍ମାନିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ବାହାରକୁ ମଧ୍ୟ ଯାଇପାରନ୍ତି, ବିଶେଷ ଭାବରେ ଧାର୍ମିକ କାର୍ଯ୍ୟରେ ଆଜି ଲିପ୍ତ ରହିପାରିବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ପାଠପଢ଼ାରେ ମନ ଦେଇପାରିବେ ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ, ବିଶେଷ ଭାବରେ ଆପଣ ପରୋପକାର କରି ପ୍ରଶଂସିତ ହୋଇପାରନ୍ତି। ଏହା ସହିତ ଆପଣଙ୍କୁ ସାହାଯ୍ୟରେ ହାତ କେହି ବଢ଼ାଇ ପାରନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଫଳାଫଳ ପ୍ରଦାନ କରିପାରେ, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ରଙ୍ଗ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସ ଦେଖା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖା ଉତ୍ତର ଫାଲ୍ଗୁନି କନ୍ୟା ବାର ବାଇଶ। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନ ଭିତରେ ବାରମ୍ବାର ଚିନ୍ତା ଉଦ୍ରେକ ହେବ, ଆପଣ ଚିନ୍ତା ଜର୍ଜରିତ ହେବା, ମାନସିକ ଅଶାନ୍ତି ରହିବା, ଅଳସ୍ୱାମୀ ପ୍ରକୃତି ରହିବା, ଫଳତଃ ଶତ୍ରୁ ଉତ୍ପନ୍ନ ହେବେ, ଅର୍ଥର ଅଭାବ ରହିବ, କଳହ ଲାଗିପାରେ, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି, କେହି ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରେ, ପରିବାର ବର୍ଗର ସନ୍ତୋଷ ରହିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ, କୌଣସି ଦ୍ରବ୍ୟ ହଜି ଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଠକାମି ବା ଭଣ୍ଡାମିର ଶିକାର ହୋଇପାରନ୍ତି, ଆପଣଙ୍କ ସହିତ ଧୋକାଧାରୀ ହୋଇପାରେ, ନିଜ ଲୋକମାନେ ଶତ୍ରୁ ହେବା ସହିତ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦୁଃଖ ଉତ୍ପନ୍ନ ହେବ, ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବ, ଶତ୍ରୁ ପ୍ରବଳ ହୋଇପାରିବେ, ମାନସିକ ଅସ୍ଥିରତା ଦେଖାଯିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ଠକିଦେବା ବା ଶତ୍ରୁମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ସମ୍ଭାବନା ରହିଛି।
विशेष भाव में कलिक जिया कि माली मकदमा सृष्टि हो पाए। कन्या राशि अष्टम चंद्र अशुभत्व प्रदान कर कन्या राशि घात बार हो विशेष भाव में खराब प्रदान कर पाए। एथिपाई अपन भगवान गजानन को पूजा अर्चना करने सहित ओम ह्रां क्रोम डं ग्रहनाथाय बुद्धाय नमः उक्त मंत्र जप कर। देखिए आज दिन कल्याण कारक एवं समय जाइए गोटे छोट विरतिर। विरति परे पुणि थर आपण मानको स्वागत करुचे। एबे आमे जानिबा जदि आपण कृषि क्षेत्र रे फार्म हाउस किंबा कुड़िया करबाकु जाउचंते मन रखंतु दर्शक बंधु आपण सदाबेले नैऋत कोण रे करंतु। देखिबे आपणको मानसिक शांति रहबो कृषि क्षेत्र भलो हेबो एवं आपण किछ भलो आमदानी मध्य देई पारे। तुला राशि रे प्रथम आमे देखबा चित्रा तुला 14 राशि चित्रा तुला जात व्यक्ति मानकर ऐश्वर्यवान करिबो मानसिक शांति प्रदान करिबो शारीरिक सुस्थता दबो विभिन्न कार्यक्रम रे आपण दखलंदाज करें विभिन्न प्रकार कार्य सहयोग करें सम्मानशाड़ी होगा सहित आपण को अफर मिल पाए आप सुवर्ण द्रव्य क्रय कर। स्वाति तुला जात व्यक्ति मानी आप बाहर रोचे प्राइवेट सेक्टर काम कर देखिए ऐश्वर्यवान हे मनवांचित कार्य सिद्धि हम समस्त निकटवर्ती पारे समस्त सहयोग आपारे समस्त सहित सुसंपर्क स्थापन करें दरकार पड़े आप विदेश भ्रमण कर सुवर्ण सुजोग पारे तीर्थजात्रा कर सुवर्ण सुजोग विशाखा तुला जात व्यक्ति मान आजिका दिन में आपड़ जी कौन व्यवसाय करने जथेष लाभवान हे मानसिक शांति आपन को मिल पार अर्थर अभाव रही सुवर्णादि द्रव्य क्रय करते परिवार वर्ग में सुख शांति रैवाहिक समस्या रही विशेष भाव में दूरीभूत होवार संभावना रही। तुला राशि सप्तम चंद्र कल्याणकारक आपण भगवती माँ लक्ष्मी को पूजा अर्चना करने सहित ओम सुं शुक्राय नमः उक्त मंत्र जप कर। देखिए आज दिन टे कल्याणकारक आस देखा विछा राशि राशि प्रथम आम देखा विशाखा विछा विशाखा विछा जात व्यक्ति मानक मानसिक अस्थिरता रहा मन भितर द्वंद्व मन भितर भय सृष्टि शत्रु मान प्रबल हो पारे मानसिक जंत्रणा जंत्रित हो पारे अर्थर अभाव सांग आपणकर दुश्चिंता बढ़ जा संभावना अनुराध मिछा जात व्यक्ति मानक व्यवसाय क्षेत्र हरासमेंट में अर्थर अभाव रही पार शत्रु मैंने आपको हईराण कर दे पारते कई आपंटू अर्थ नहीं नई पारते कलह लगे माली मकदम फसीजा शारीरिक असुस्थता सांग को भाई बंधु कुटुंबरे सुसंपर्क न रही पा ज्येष्ठा मिछा जात व्यक्ति मानक शत्रु प्रबल हे मानसिक चिंताधार पर आसपे आपणकर आपणको दुख आसी पारे आपण फार्म हाउस करुंट कि आपण कौन से छोटकाटिया बिजनेस करुंट कि आपे कौन से लुहा लकड़ी बिजनेस करुंट अर्थर अभाव देखा जा मानसिक अस्थिरता रहा कहीं आप गालीगुलज कर शत्रु प्रबल होगा सहित दुख जंत्रण दिन अतिवाहित करशि षष्ठ चंद्र अशुभत्व प्रदान कर भगवान शंकर को पूजा अर्चना करने सहित ओम ओम भौमाय नमः उक्त मंत्र जप कर। देखिए आज दिन आस देखिए धनुराशि धनुराशि प्रथम आम देखा मूलाधन मूलाधन जात व्यक्ति मानक अर्थ प्राप्ति संतान प्राप्ति होगा सहित जदि समस्या किसी रही है दूरीभूत हम केशवास किसी माली मकदमा रही विजय लाभ कर बंधु दर्शन होगा तीर्थजात्रा करने अकस्मात धन प्राप्ति होगा सहित मान सम्मान अधिकारी पारे आपण लेखा आपण कविता बहुत उपरको पूर्वाचरण धनु जात व्यक्ति मानक जान बाहन क्रय करते जमी बाड़ी क्रय कर मनवांचित कार्य क्रय सिद्धि होगा सुवर्ण आदि द्रव्य क्रय कर कौन से केस बात माली मकदमा रही विजय लाभ कर उत्तराचरण धनु जात व्यक्ति मानक जब आप बाहर रोचे प्राइवेट सेक्टर काम करते कि आप निजे प्राइवेट कंपनी कर देखिए बहुत लाभवान है मानसिक शांति मिल समस्त सहित सुसंपर्क रक्षा करें अर्थर अभाव रहा आपण को अफर मिल कौन द्रव्य प्राप्ति होगा सहित समस्त सहित सुसंपर्क रक्षा कर बिजनेस को बहुत ऊपर को नहीं पारे सफल व्यवसायी रूप परिचित हो पारे। धनुराशि पंचम चंद्र कल्याणकारक अटे आप भगवान शंकर को पूजा अर्चना करने सहित ओम ब्रूं बृहस्पतये नमः उक्त मंत्र जप कर। देखिए आज दिन कल्याणकारक
ଆସନ୍ତୁ କିଏ ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାସନ ମକର ଏକୋଇଶ ସହିତ। ଉତ୍ତରାସନ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ମାନସିକ ଯନ୍ତ୍ରଣା ବଢ଼ିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯିବା, ସମସ୍ୟା ଘେରରେ ଫସିଯାଇପାରିବା, ବନ୍ଦୀ ଜୀବନଯାପନ କରିବା କିମ୍ବା ଆପଣଙ୍କୁ ଏଇ ଠକିଦେବା ବା ଆପଣଙ୍କୁ ଏଇ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ଯତ୍ନବାନ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଅଯଥା ବ୍ଲେମ୍ ହେବେ, ନିନ୍ଦା ଅପବାଦ ରହିବ, କେହି ଆପଣଙ୍କୁ ଠକି ଦେଇପାରେ, ଗାଳି ଗୁଲଜ କରିଦେଇପାରେ, ଅର୍ଥର ଅଭାବ ଦେଖାଦେଇପାରେ। ଏହା ଛଡ଼ା ଆପଣ କୌଣସି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟତିକ୍ରମ ଘଟିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିଯାଇପାରେ, ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିପାରେ, ଅର୍ଥଗତ ସମସ୍ୟା ଦେଖାଦେଇପାରେ, ପାଠପଢ଼ାରୁ ବିରତ ହୋଇପାରନ୍ତି, ପରିବାର ବର୍ଗରେ ଅସନ୍ତୋଷ ଦେଖାଯିବା ସହିତ କୌଣସି ନା କୌଣସି କାରଣରୁ ଆପଣଙ୍କୁ ବ୍ଲେମ୍ ହେବାକୁ ପଡ଼ିପାରେ। ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତା ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ସହିତ ଓଂ ଐ ହ୍ରିଂ କ୍ଲିଂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଧନିଷ୍ଠା କୁମ୍ଭ ସେଇଥିପାଇଁ ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ମାନସିକ ଚିନ୍ତା ଦୂରୀଭୂତ ହେବ, କୌଣସି ଅଫର୍ ମିଳିପାରେ, ସୋସିଆଲ ୱାର୍କରେ ନିଜକୁ ମନ ଦେଇପାରିବେ ବା ନିଜେ ସାମିଲ ହୋଇପାରିବେ, ପରୋପକାର କରିବା, ଉପକାର କରିବା କିମ୍ବା ଜନହିତକର କାମ କରି ବେଶ ପ୍ରଶଂସା ଲାଭ କରିପାରନ୍ତି। ସତବିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣ ପାଇବେ, ଅର୍ଥ ପ୍ରାପ୍ତ ହେବ, ସମ୍ମାନ ପ୍ରାପ୍ତ ହୋଇପାରିବେ, ପଦବୀ ପ୍ରାପ୍ତ ହେବା ସହିତ ଜନହିତକର କାମ କରି ବେଶ ପ୍ରଶଂସା ପାଳ ପାତ୍ର ହୋଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା ଏବଂ କୌଣସି ପୋଜିସନକୁ ଯିବା ଏବଂ ଆପଣଙ୍କ ସହିତ ଧୋକାଧିରି ହେଉଛି, ଶତ୍ରୁମାନେ ପ୍ରବଳ ଅଛନ୍ତି, ଭାଇବନ୍ଧୁ କୁଟୁମ୍ବରେ ଆପଣଙ୍କର ଶତ୍ରୁତା ଭାବରେ ଯେ ତାହା ଦୂରୀଭୂତ ହୋଇପାରେ, ଅର୍ଥ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା ଏବଂ କୌଣସି ବି କାମକୁ ଯାଉଛନ୍ତି ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ସଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନରାଶି। ମୀନରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, ଅର୍ଥର ଅଭାବ ଦେଖାଯିବା, ଶତ୍ରୁମାନେ ପ୍ରବଳ ହେବା, ଆପଣଙ୍କୁ କିଛି କେହି କହି ବୋଲି ଖର୍ଚ୍ଚାନ୍ତ କରାଇବା ସହିତ ଧୋକାଧାରୀ ହେବାର ସମ୍ଭାବନା। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, କେହି ଆପଣଙ୍କୁ ହଇରାଣ କରିଦେଇପାରିବା, ପର ବୁଦ୍ଧିରେ ପଡ଼ିବା, ପର କଥାରେ ପଡ଼ି ଆପଣ ସ୍ୱତନ୍ତ୍ର ଭାବରେ ଟେନସନ୍ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ନିନ୍ଦା ଅପବାଦ ଆପଣଙ୍କୁ ଦେଇପାରେ। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ ନ କରିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ମାନସିକ ଶାନ୍ତି ରହିବ ନାହିଁ, ଅର୍ଥର ଅଭାବ ଦେଖାଯିବ, ଦୀର୍ଘଦିନ ସ୍ୱପ୍ନ ସାକାର ହୋଇନପାରେ, କେହି ଆପଣଙ୍କ ସହିତ ଧୋକାଧାରୀ କରିପାରେ, ଅଯଥା ଶତ୍ରୁତ୍ପନ୍ନ ହେବା ସହିତ ମାନସିକ ଯନ୍ତ୍ରଣାରେ ଆପଣ ଯନ୍ତ୍ରିତ ହୋଇପାରନ୍ତି। ଏବେ ଆମେ ଦେଖିବା ମୀନରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବେ, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓଂ ଐ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ। ଏବେ ଆପଣମାନେ ଆଜି ଦିନର 12ଟି ରାଶିଫଳ ଜାଣିଲେ, ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କର ଜନ୍ମ ଜାତକରେ ଗୋଟେ ଯୋଗ ରହୁଛି, ତାହା ହେଉଛି ଉପଭୋଗ ଯୋଗ। କେତେବେଳେ ସୃଷ୍ଟି ହୁଏ ଶାସ୍ତ୍ରକାରମାନେ କୁହନ୍ତି, ଅଷ୍ଟମାଧିପତି ଲଗ୍ନ ବା ସପ୍ତମରେ ଥିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ, କିନ୍ତୁ ଆପଣ ସମସ୍ତ ଜିନିଷକୁ ଉପଭୋଗ କରିପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ପୁଣି ଥରେ ଦେଖା ହେବ ଆସନ୍ତାକାଲି ଏହି ସମୟରେ ରାଶିଫଳ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।